ପୋଙ୍ଗଲ, ଚାରିଆଡ଼େ ଉତ୍ସବ ଓ ଉତ୍ସାହର ମାହୋଲ ଉଠୁଛି ପଡ଼ୁଛି ଦକ୍ଷିଣ ଓଡ଼ିଶା। ଆଜି ଭୋଗୀ ପାଳନ ହୋଇଥିବା ବେଳେ ଆସନ୍ତାକାଲି ମକର ସଂକ୍ରାନ୍ତି। ପରିବାର ଓ ବନ୍ଧୁ ପ୍ରିୟଜନଙ୍କ ସହ ଚାରିଦିନ ଧରି ଧୁମ୍ଧାମ୍ରେ ଉତ୍ସବ ମନାଉଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକ। ଆଜି ପ୍ରଥମ ଦିନ ଭୋଗୀ ପାଳନ କରାଯାଇଛି। ଏଥିପାଇଁ ବିଳମ୍ବିତ ରାତିରୁ ବ୍ରହ୍ମପୁର ସହର ଏବଂ ଗଜପତି ଜିଲ୍ଲାର ଛକ, ଗଳି ଓ କଲୋନୀଠାରେ କାଠରେ ନିଆଁ ଲଗାଇ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରି ଭୋଗୀ ପାଳନ କରାଯାଇଛି। ଆସନ୍ତାକାଲି ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ବା ପାଣ୍ଡୁକ ଉତ୍ସବ। ଏହି ଦିନ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଲୋକେ। ତୃତୀୟ ଦିନ କାନୁକୁ। ଏହି ଦିନ ଘରେ ପିଠାପଣା ଓ ମାଛ ମାଂସର ଆସର ଜମେ। ଶେଷରେ ଚତୁର୍ଥ ଦିନ ମୁକାନୁକୁ ଉତ୍ସବ। ଏହି ଦିନ ବନ୍ଧୁ ବାନ୍ଧବ, ପୁଅ ଝିଅ ସମସ୍ତେ ଏକାଠି ଖିଆପିଆ ସହ ସମୟ ବିତାଇଥାନ୍ତି ଏବଂ ବିଦାୟ ନିଅନ୍ତି। ବହୁତ ଧୁମ୍ଧାମ୍ରେ ପାଳନ କରନ୍ତି ସମସ୍ତେ। କାଲିକି ମେନ୍ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି, ନୂଆ ବସ୍ତ୍ର ପିନ୍ଧିକି ସମସ୍ତେ ସେ ଗୋବର ସାଙ୍ଗେ ପେଡ଼କା କରିବେ ନା ସମସ୍ତେ। ଛୋଟ ପିଲାମାନେ ସମସ୍ତେ ଆସିକି ନିଆଁରେ ପକାନ୍ତି, ସେଇଟା ପକାଇଲା ପରେ ଯାହାର ନିୟମ ଏସବୁ ପୁରୁଣା ପଦ୍ଧତି, ଏସବୁ ସମସ୍ତେ ସେ ପୁରୁଣା ପଦ୍ଧତି ଅନୁଯାୟୀ ଫଲୋ ହୁଅନ୍ତି ସମସ୍ତେ। ସେତିକି ତିନି ଦିନ ବହୁତ ଖୁସିରେ ପାଳନ କରାଯାଏ। ଆମର ରିଲେସନ୍ ଯାକ ଆସିବେ ସଂକ୍ରାନ୍ତିକୁ, ପୁରୀ ଧୁମ୍ଧାମ୍ ହେବ। ନିଜର ଝିଅ ଯାକ ଆସିବେ ଫୁଲ ଝିଅମାନଙ୍କ ସହିତ, ନିଜର ପୁଅ ଯାକ ସହିତ ଫୁଲ ଏନ୍ଜୟମେଣ୍ଟ କରିବେ। ନୂଆ ବସ୍ତ୍ର ପିନ୍ଧିବେ, ନୂଆ ବସ୍ତ୍ର ପିନ୍ଧି ବାହାର ଆଡ଼େ ବୁଲିବାକୁ ଯିବେ ସେମିତି। ଆଜି ହେଉଛି ଭୋଗୀର ମାନେ ଫାର୍ଷ୍ଟ ଡେ, ଆଜି ସେଲିବ୍ରେସନ୍ ହେଉଛି। ଏଇଟା 4 ଡେଜ୍ ସେଲିବ୍ରେସନ୍ ହେଉଛି, ଅଲ୍ ଓଭର୍ ଇଣ୍ଡିଆ ଏଇଟା ସେଲିବ୍ରେସନ୍ ହେଉଛି। ବଟ୍ ଇନ୍ ଓଡ଼ିଶା ଆଜ୍ ମାନେ ଆମେ ଓଡ଼ିଶା ଆନ୍ଧ୍ରାରେ ଆଉ ଓଡ଼ିଶା କୋଷ୍ଟାଲ ଏରିଆରେ ରହୁଛେ, ସେ ଆମେ ସେଇଠର ବି କଷ୍ଟମ୍ସ ଆଣ୍ଡ ଟ୍ରେଡିସନ୍ସ ଫଲୋ କରୁ। ଆଜିକାଲି ପିଲାଙ୍କ ପାଠପଢ଼ା ପରେ ନିଜ ଜୀବନ ଜୀବିକା ପାଇଁ ବାହାର ରାଜ୍ୟ ଓ ଦେଶ ବିଦେଶକୁ ଚାଲିଯାଉଛନ୍ତି ଲୋକେ। ଏହି ମହାନ ପର୍ବ ସମସ୍ତଙ୍କୁ ଯୋଡ଼ିବା ସହ ନିଜ ପୂର୍ବଜଙ୍କୁ ମନେ ପକାଇବାର ଏକ ସୁଯୋଗ ଆଣୁଛି। ତେଲୁଗୁ ସମ୍ପ୍ରଦାୟର ବିଭିନ୍ନ ସଂଗଠନ ପକ୍ଷରୁ ବ୍ରହ୍ମପୁର ସହର ଏବଂ ଗଜପତି ଜିଲ୍ଲାରେ ବଡ଼ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଦକ୍ଷିଣ ଭାରତ ଚଳଚ୍ଚିତ୍ର, ଟିଭି ଅଭିନେତା, ଅଭିନେତ୍ରୀ, ଗାୟକ ଓ ଗାୟିକାଙ୍କୁ ସାମିଲ କରାଯିବା ସହ ବଡ଼ ବଡ଼ ଅର୍କେଷ୍ଟ୍ରା ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗଜପତି ଜିଲ୍ଲାରେ 60%ରୁ ଅଧିକ ତେଲୁଗୁ ଲୋକ ବସବାସ କରୁଥିବା ବେଳେ ସାଙ୍ଗସାଥି ଡାକି ବିଭିନ୍ନ ପ୍ରକାର ଖାଦ୍ୟ, ତାସ୍ ଖେଳ ଆମୋଦ ପ୍ରମୋଦ କରିଥାନ୍ତି। ଏଇଠି ବହୁତ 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 ଖୁସି ଲାଗୁଛି। ଆକ୍ଚୁଆଲି ସ୍ମଲ୍ ଗେଟ୍ ଟୁଗେଦର କରୁଛନ୍ତି ଏଇଠି, ୱିଥ୍ ଟିଫିନ୍ସ ଆରେଞ୍ଜମେଣ୍ଟସ୍ ଆଣ୍ଡ ୱିଥ୍ ଡିଜେ, ଏଭ୍ରିଥିଙ୍ଗ ଇଜ୍ ଗୁଡ୍ ଆକ୍ଚୁଆଲି ହିୟର। ଭୋଗି ଇଜ୍ ସେଲିବ୍ରେଟେଡ୍ ଥ୍ରୁ ଆଉଟ୍ ଦି କଣ୍ଟ୍ରି ଇନ୍ ଡିଫରେଣ୍ଟ ଫର୍ମସ୍, କେଉଁଠି ଲୋଡ଼ି, କେଉଁଠି ଭୋଗି, କେଉଁଠି ପୋଙ୍ଗଲ, ସଂକ୍ରାନ୍ତି। ଏଇଟା ବହୁତ କିଛି ଗୋଟେ ଅକେଜନ୍ ଟୁ ସେଲିବ୍ରେଟ୍, ଅକେଜନ୍ ଟୁ ଲୁକ୍ ଫର୍ୱାର୍ଡ଼। ଦୋ ଏଇଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ୍, ବଟ୍ ସମସ୍ତେ ଏକାଠି ହେଇ ଖୁସି ସମସ୍ତ ସାଙ୍ଗରେ ସେୟାର କରିକି ଭଲ କିଛି ଟାଇମ୍ ସ୍ପେଣ୍ଡ କରିବା ଟାଇମ୍। ଗଜପତିରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌରୀନନ୍ଦ ରଥଙ୍କ ସହ ଜିତେନ୍ଦ୍ର ପାରିକ ଏବଂ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।